କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଗାଁରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ରବିବାର ଅପରାହ୍ନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ମାତ୍ରାରେ ଝଡ଼ବର୍ଷା ହୋଇଥିଲା। ଏହି ସମୟରେ ବିଜୁଳି ଆଘାତରେ ସ୍ଥାନୀୟ ଓଡ଼ିଆ ସାହିର ଦେବେନ୍ଦ୍ର କାର୍ଜୀ ଓ ବିପିନ ପାତ୍ରଙ୍କ ବାରିରେ ଥିବା ଏକ ନଡ଼ିଆ ଗଛରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ସତ୍ତ୍ୱେ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ନିଆଁ ହୋଇ ଜଳୁଥିଲା। ପ୍ରତ୍ୟକ୍ଷଦର୍ଶୀ ପ୍ରକାଶ କରିଛନ୍ତି, ନିଆଁର ପ୍ରଭାବ ଏତେ ଥିଲା କି ଆଖପାଖ ଘରର ଲୋକେ ସମ୍ପୂର୍ଣ୍ଣ ଭୟଭୀତ ହୋଇପଡ଼ିଥିଲେ। ଘଡ଼ଘଡ଼ି ଶବ୍ଦରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଈଶ୍ୱରଙ୍କ ଦୟାରୁ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଥିବା ପ୍ରକାଶ କରିଥିବା ବେଳେ ଅନେକ ଲୋକଙ୍କ ଟିଭିଗୁଡ଼ିକ ପୋଡ଼ିଯାଇଥିବା ଜଣାପଡ଼ିଛି। ବ୍ରାହ୍ମଣୀ ଗାଁରୁ ଅଶୋକ ସିଂଙ୍କ ରିପୋର୍ଟ, ରିଓ ନ୍ୟୁଜ୍।